ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିବାକୁ ଯାଉଛି, ଆଉ ଆଜି ସେ ନେଇ କେଉଁଝର ସଦର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ଆମେ ଆଜି ଅଛୁ ମୋହନ ଚରଣ ମାଝୀ ସାର୍ଙ୍କର ଶ୍ୱଶୁର ଘରେ, ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ କାଦୁଆଣୀ ଗ୍ରାମରେ। ତେବେ ଆସନ୍ତୁ ଗ୍ରାମବାସୀ ସହିତ କଥା ହେବା ସହିତ ତାଙ୍କ ଶାଶୁଙ୍କ ସହିତ ମଧ୍ୟ କଥା ହେବ, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ପ୍ରଥମେ ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରିବି। କି କହିବ, ଜୁଆଇଁ ପୁଅ ମୁଖ୍ୟମନ୍ତ୍ରୀ ହେଲା, କେତେ ଖୁସି ଲାଗୁଛି? ହଁ, ଖୁସି, ବହୁତ ଖୁସି ଲାଗୁଛି। ଆଉ ଯେତେବେଳେ ଭଗବାନଙ୍କ ଆଶୀର୍ବାଦରେ ପଦବୀ ତାଙ୍କୁ ମିଳିଛି, ଆମେ ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। ନିକଟ ଅତୀତରେ କେବେ ଆସିଥିଲେ ଘରକୁ? ହଁ, ଆସିଥିଲେ ହେଲା 15 ଦିନ ପରେ। ଆସିକି କ'ଣ ଖିଆପିଆ କଲେ, ରହିଲେ, କ'ଣ କହିଲେ? ଖିଆପିଆ ବି କଲେ, ଆଉ ବେଶୀ ସମୟ ରୁହନ୍ତିନି, ସେମାନେ କେବେ 5-10 ମିନିଟ ରହିଯିବେ, ବସିଥିଲେ ଆହୁରି ଗଲେ। ଆପଣ କେବେ ଆଶା କରିଥିଲେ ଯେ ଜୁଆଇଁ ପୁଅ ମୁଖ୍ୟମନ୍ତ୍ରୀ ହେବ ବୋଲି? ମୁଁ ଭଗବାନଙ୍କ ଯାହା ଆଶୀର୍ବାଦ, ତ ମୁଁ ବି ଆଶା କରିନଥିଲି କି ଭାବିନଥିଲୁ, କି ମୋ ଝିଅ ବି ଏଇ ବିଷୟରେ ଭାବି ନା, କି ତାଙ୍କର ସନ୍ଦେହ ବି ନଥିଲା। ଝିଅ ଭାବିଥିଲା ଯେ ମୋ ମାନେ ସ୍ୱାମୀଟା ପଦବୀରେ ଥିଲା, ପଦବୀରେ ରହିବ ବୋଲିକି, ଏ ମୁଖ୍ୟମନ୍ତ୍ରୀ ହେବ ବୋଲିକି ସେ କେବେ ବି ଭାବିନଥିଲି। ଆମେ ବି ସେଟା ମନରେ ଭାବିବିନି କି ଆଶା ବି କରିନଥିଲୁ, ହେଲେ ଭଗବାନଙ୍କ ଆଶୀର୍ବାଦ କ'ଣ ନା କ'ଣ ସେ ଦେଇଦେଇଛନ୍ତି ଅଞ୍ଜୁଳାଏ ଆଶୀର୍ବାଦ। ହଁ, ଆଉ ତା ସହିତ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆର ଆଶୀର୍ବାଦ। ସେମାନେ ମଧ୍ୟ ଭଲରେ ଥାନ୍ତୁ ବା ଏ ଦେଶକୁ ଶାସନ କରନ୍ତୁ, ସମସ୍ତଙ୍କର ଦୁଃଖ ବୁଝିପାରିବେ ଏବଂ ବୁଝନ୍ତୁ, ଭଲରେ ବି ସେମାନେ ଶାସନ କରିପାରିବେ। ନିଶ୍ଚିତ ପକ୍ଷେ ଶ୍ୱଶୁର ଲୋକେ ଖୁବ୍ ଆନନ୍ଦିତ, ଉତ୍ସାହିତ। ଆସନ୍ତୁ ତାଙ୍କ ସାରକ ସହିତ କଥା, ପ୍ରତିକ୍ରିୟା ନେବା, କଥା ହେବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ପୁଅ ମୁଖ୍ୟମନ୍ତ୍ରୀ ହେଲା, କେବେ ଆଶା କରିଥିଲେ ଯେ ମୁଖ୍ୟମନ୍ତ୍ରୀ? ଆଶା ବିଲକୁଲ କରିନଥିଲୁ, ଆମେ ଭାବିଥିଲୁ ସାଧାରଣ ମନ୍ତ୍ରୀ ହିଁ ରହିବେ ବୋଲିକି, କିନ୍ତୁ ଏତେ ବଡ଼ ପଦବୀ ଯେ ପାଇବେ ସେ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ। କେମିତି ଅନୁଭବ କରୁଛନ୍ତି ଆପଣ? ଖୁସି, ଗଣତନ୍ତ୍ର ଶାସନ ଏଇଟା ହେଉଛି ପ୍ରଥମ ବିଜେପି ତରଫରୁ ମାନେ ଡବଲ ଇଞ୍ଜିନ୍, ଆଉ ଲୋକମାନଙ୍କ ଦୁଃଖକୁ ସେ ବୁଝିବେ ବୋଲି ସେ ମାନେ ପ୍ରଧାନମନ୍ତ୍ରୀ ବି ତାଙ୍କୁ ଚୟନ କଲେ, ଆଉ ଲୋକମାନଙ୍କର ଯାହା ବି ଦୁଃଖ ସୁଖ ଯାହା ଥିବ ସବୁ ଭାଗିଦାରୀ ହୋଇଥାଏ। ତେଣୁ ପ୍ରଧାନମନ୍ତ୍ରୀ ମୋର ଆଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ, ଆଦିବାସୀ ଲୋକଙ୍କୁ ଓଡ଼ିଶା ରାଜନୀତିର ମଙ୍ଗ ଧରାଇବା, ଏହା ନିଶ୍ଚିତ ପକ୍ଷେ ପ୍ରଧାନମନ୍ତ୍ରୀ ଧନ୍ୟବାଦର ପାତ୍ର। ଆସନ୍ତୁ ଗାଁର ଅନ୍ୟ ମହିଳାମାନେ ବି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଗାଁର ଜୁଆଇଁ ପୁଅ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର, କେତେ ଖୁସି ଲାଗୁଛି, କି କହିବେ? ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ଗ୍ରାମର ଜୁଆଇଁ ପୁଅ ବିଧାୟକରେ ଛିଡ଼ା ହେଇଛନ୍ତି, ସେମାନେ ପଦବୀରେ ଅଛନ୍ତି। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସେ ତାଙ୍କର ପଦବୀକୁ ତାଙ୍କର ଆଗାମୀ 5 ବର୍ଷ ଯେମିତି ଭଲରେ ଚଳାନ୍ତୁ, ଆଉ ଗରିବମାନଙ୍କୁ ସାହାଯ୍ୟ କରନ୍ତୁ, ସବୁ ସୁଖ ଦୁଃଖରେ ସେମାନେ ସାଥି ରୁହନ୍ତୁ। ଆଉ ସେମାନେ ଜଣେ ସାଧାରଣ ଲୋକ, ଯେବେ ବି ଆସନ୍ତି ସମସ୍ତଙ୍କ ସହିତ ମିଳାମିଶା କରନ୍ତି, ଆଉ ତାଙ୍କର ଆମେ ଏତିକି ଆଶା କରୁଛୁ ସେମାନେ ଓଡ଼ିଶା ଭଲରେ ଚଳାନ୍ତୁ। ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ନିଶ୍ଚିନ୍ତ ପାଖେ ଗାଁ ଅଧିବାସୀ ମାନେ ମଧ୍ୟ ସମସ୍ତେ ଖୁସିରେ ଅଛନ୍ତି, ଆଉ ଆଗାମୀ କିପରି ଓଡ଼ିଶା ଶାସନ କରିବେ, ନିର୍ମଳ ଶାସନ ରହିବ, ସ୍ୱଚ୍ଛ ଶାସନ ରହିବ, ସେ ନେଇ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଷୟ ବ୍ଲକ କାଦୁଆଣୀରୁ ରଞ୍ଜନ କୁମାର ପାତ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।